ପ୍ରିୟା ପଚାରିଲା। ତାପରେ କ'ଣ ହେଲା? ସେ ତମ ସହ କିଛି ଖରାପ ବ୍ୟବହାର କଲା କି? ଲୁରା ପୁଣି ଆରମ୍ଭ କଲା। ମୁଁ କିନ୍ତୁ ଏବେ ତାକୁ ବହୁତ ଗାଳି କରିଥିଲି ମନ ଭରି। ସେ ମୋତେ ତା ହାତରେ ନେବାକୁ ଚେଷ୍ଟା କଲା। ବହୁତ ଚିତ୍କାର କରିଲି, ଛାଟିପିଟି ହେଲି ବାହାରକୁ ଯିବା ପାଇଁ, କିନ୍ତୁ ବାହାର ପାଖରୁ କବାଟ ବନ୍ଦ ଥିଲା। ମୁଁ ଜାଣିପାରିଲି ମାଉସୀ ବି ସାମିଲ ଅଛି। ଆଉ କିଛି ଉପାୟ ନ ପାଇ ଗୋଟିଏ ଛୁରୀରେ ସେ ନରପିଶାଚକୁ ଡରାଇବା ପାଇଁ ଚେଷ୍ଟା କଲି। ସେ କିନ୍ତୁ ସେହିପରି ମୋ ପାଖକୁ ଏକ ଘୃଣ୍ୟ ଉଦ୍ଦେଶ୍ୟରେ ମାଡ଼ି ଆସୁଥିଲା। କିଛି ଉପାୟ ନ ପାଇ ସେ ଛୁରୀରେ ନିଜ ତଣ୍ଟି କାଟିଦେଲି। ମୋର ଏ ଅବସ୍ଥା ଦେଖି ସେ ଚାଲିଗଲା। କିନ୍ତୁ ମୁଁ ପ୍ରିୟା, ତମର କ'ଣ ହେଲା? କିଏ ତମକୁ ମେଡ଼ିକାଲ ନେଲା? ପଚାରିବା ସମୟରେ ଦେଖିଲା ସେହି ଚିତ୍ର ବହିରେ ଏସବୁ କଥା ଅବିକଳ ଚିତ୍ର ହୋଇଛି। ସେ ସେହି ଚିତ୍ରଗୁଡ଼ିକୁ ବଡ଼ ବଡ଼ ଆଖିରେ ଚାହିଁ ରହିଲା। ଲୁରା, ମୁଁ ସେହିପରି ଛଟପଟ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲି। ପ୍ରିୟା ହ୍ୱାଟ୍ କହି ମୁଣ୍ଡ ଉପରକୁ କରିଲା ବେଳକୁ ରୁମ୍ର ରୂପରେଖାଟା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ସେ ମହକିତ ସୁଗନ୍ଧ ନଥିଲା, ଥିଲା କେବଳ ପଚା ମାଂସର ଓ ପଚା ରକ୍ତର ଗନ୍ଧ। ରୁମ୍ ପୁରା ଅନ୍ଧାର। କବାଟ ଫାଙ୍କରୁ ଯାହା ଟିକିଏ ଆଲୋକ ଆସୁଥିଲା। ସେ ବସିଥିବା ବେଡ଼୍ ମଧ୍ୟ ସୁସଜ୍ଜିତ ହୋଇନଥିଲା। ସୁନ୍ଦର ବେଡ଼ସିଟ୍ରେ ନୁହେଁ, କିଛି ଲୁମ ଓ ଆଉ ପଚା ମାଂସରେ। ସିଧା ଦୌଡ଼ି କବାଟ ପାଖକୁ ପଳାଇଲା, କିନ୍ତୁ କବାଟଟି ବାହାର ପାଖରୁ ବନ୍ଦ ଥିଲା। ଡରରେ ତା'ର ଗମ୍ ଗମ୍ ଝାଳ ବାହାରି ଆସୁଥାଏ। ହଠାତ୍ କେହି କାନ ପାଖରେ କହିଲା, ଦୟାକରି ମୋତେ ସାହାଯ୍ୟ କର। ଠିକ୍ ଏହି ସମୟରେ ଗୋଟିଏ ଭୟଙ୍କର ଆତ୍ମାର ଚିତ୍କାର ଶୁଣାଗଲା ଓ ଏକ ବିଭସ୍ତ ଝିଅଟିଏ ତା ସାମ୍ନାକୁ ଆସିଲା। ତା'ର ମନେ ପଡ଼ିଲା ଲୁରା କଥା। ଲୁରା କୁଆଡ଼େ ଗଲ? କିନ୍ତୁ ତା ଆଖିରେ ଥିବା ଝିଅକୁ ଦେଖି ସେ ଲୁରା କଥା ବି ଭୁଲିଗଲା। କି କୁତ୍ସିତ ଚେହେରା! ବେକ ପାଖରୁ ମୁଣ୍ଡର ଖପୁରି ଗୋଟିଏ ହାତ ଉପରେ ଅଛି। ଆଖି ତ ଅଛି, କିନ୍ତୁ ଆଖି ଭିତରେ ଡୋଳା ନାହିଁ। ଦେହ ସାରା ପୋକ ସବୁ ଅସ୍ତବ୍ୟସ୍ତ ଭାବରେ ବୁଲୁଥାନ୍ତି। ଗୋଟିଏ ହାତ ଡେଣା ପାଖରୁ ଉପାଡ଼ି ଆର ହାତରେ ଧରିଥାଏ, ପ୍ରାୟତଃ ମୂର୍ଚ୍ଛା ଯିବା ଉପରେ। ଏସବୁ ଦେଖି ତା ହାତ ଗୋଡ଼ ସବୁ କାଲୁଆ ହୋଇଯାଇଥାଏ। ପାଟି କରି କାହାକୁ ଡାକିବା ପାଇଁ ମଧ୍ୟ ଶକ୍ତି ନଥାଏ। ହଠାତ୍ ଆସି ପ୍ରିୟା ଆଗରେ ବସିଲା ଓ ଯେଉଁ ହାତଟି ଧରିଥିଲା ତାକୁ ରାକ୍ଷସଙ୍କ ଭଳି ଖାଇବାକୁ ଲାଗିଲା। ପ୍ରିୟା ସାହସ କରି ଖନେଇ ପଚାରିଲା, କିଏ ତମେ? କ'ଣ ଚାହୁଁଛ? ଦେଖ, ମୋତେ ମାରିବ ଯଦି ସିଧା ମାରିଦିଅ। ଗୋଟିଏ ବିକଟାଳ ଶବ୍ଦ କରି ହସିଲା ସେ ଝିଅଟି। ତାପରେ କାନ୍ଦିବାକୁ ଲାଗିଲା ଓ କହିଲା, ତମକୁ କ'ଣ ମୋ ଉପରେ ଟିକିଏ ବି ଦୟା ହେଉନାହିଁ? ମୋ ଅପମୃତ୍ୟୁ ପାଇଁ କ'ଣ କେହି ଦାୟୀ ନୁହେଁ? ମୁଁ ସେ ମାଉସୀକୁ ମାରି ଦେଇଛି। କେବଳ ସେହି ମ୍ୟାନେଜର ବଞ୍ଚିଯାଇଛି। ସେ ଏହି ହଷ୍ଟେଲକୁ ଆସୁନି କି ମୁଁ ଏ ରୁମ୍ରୁ କୁଆଡ଼େ ଯାଇପାରୁନି। ମୋତେ ଟିକିଏ ସାହାଯ୍ୟ କର, ତାକୁ କେବଳ ମୁଁ ଏ ଯାଏ ଆଣିବି। ମୁଁ ତୁମ ଆଗରେ ନେହୁରା ହେଉଛି। ତାହେଲେ ଏଇ କ'ଣ ଲୁରା ତା ପ୍ରତିଶୋଧ ନେବା ପାଇଁ ମୋତେ ସାହାରା ମାଗୁଛି? ପ୍ରିୟାକୁ ଦୟା ଆସିଲା। ପ୍ରିୟା, ତମେ ଆଉ କାହାକୁ କହିଲଣି? ମୋତେ କ'ଣ ପାଇଁ କହୁଛ? ଏତେ ଝିଅ ତ ଅଛନ୍ତି। ମୁଁ ଯାହାକୁ ଭଲ ପାଉଥିଲି ସେ ହେଉଛି ତମ ଭାଇ। ଅଜଣା ଶରୀର ଭିତରେ ମୁଁ ପଶିପାରିବି ନାହିଁ। ଏତିକି କହି କାନ୍ଦି ଉଠିଲା। ପ୍ରିୟା, ଠିକ୍ ଅଛି, ମୋ ଦେହରେ ପଶି ଯାହା କରିବା କଥା କର, କିନ୍ତୁ ମୋ ଜୀବନ ଉପରେ ଯେମିତି କିଛି ବି ଆଞ୍ଚ ନ ଆସେ। ହସି ଉଠିଲା ପ୍ରୀତିନୀ। ଲୁରା ଏକ ବିକଟାଳ ଶବ୍ଦ କରି ମାଡ଼ି ଆସିଲା ପ୍ରିୟା ଆଡ଼କୁ। ପ୍ରିୟା ସିଧା ଆସି ପଡ଼ିଲା ରୁମ୍ ବାହାରେ ସଂଜ୍ଞାହୀନ ଅବସ୍ଥାରେ। କିଛି ସମୟ ପରେ ନିଜକୁ ଆବିଷ୍କାର କଲା ନିଜ ରୁମ୍ରେ। ସେସବୁ ଯାହା ଥିଲା କ'ଣ ସ୍ୱପ୍ନ? ନା, ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ମିଛ କିପରି ହୋଇପାରିବ?